ଗୋଲାପ ଫୁଲକୁ ଭଲ ପାଉଥିଲି, ଗୋଲାପ ଫୁଲକୁ ଭଲ ପାଉଥିଲି। କଥା ମାଡ଼ ଗାଳି ସହି, କଥା ମାଡ଼ ଗାଳି ସହି। ସେଇ ପ୍ରେମ ଆଜି ମଉଳି ଯାଇଛି, ସେଇ ପ୍ରେମ ଆଜି ମଉଳି ଯାଇଛି। ମନରେ ଶ୍ରଦ୍ଧା ନାହିଁ, ମନରେ ଶ୍ରଦ୍ଧା ନାହିଁ। ଭୁଲିବାକୁ ଚାହିଁଲେ ବି ମୁଁ ଭୁଲି ପାରେନା, ଭୁଲିବାକୁ ଚାହିଁଲେ ବି ଭୁଲି ମୁଁ ପାରେନା। ପାଇବାକୁ ଚାହିଁଲେ ବି ପାଇପାରେନା, ପାଇବାକୁ ଚାହିଁଲେ ବି ପାଇପାରେନା। ଏ କେମିତି ଖେଳ ହାଏ, ଏ କେମିତି ଖେଳ ହାଏ, ବୁଝି ମୁଁ ପାରେନା, ବୁଝି ମୁଁ ପାରେନା। ଯିବାକୁ କଷ୍ଟ ହୁଏ ମରି ମୁଁ ପାରେନା, ଯିବାକୁ କଷ୍ଟ ହୁଏ ମରି ବି ମୁଁ ପାରେନା। ମନ ଭଳି ତୋ ରୂପ ସୁନ୍ଦର, ମନ ଭଳି ତୋ ରୂପ ସୁନ୍ଦର। କଥାଟି ତୋର ଭାରି ମଧୁର, କଥାଟି ତୋର ଭାରି ମଧୁର। ପାଇବାକୁ ତୋତେ ମନ ହୁଏ ମୋ ଅଧୀର, ପାଇବାକୁ ତୋତେ ମନ ମୋ ହୁଏ ଅଧୀର। ନ ଲାଗୁ ତୋତେ କାହା ନଜର, ନ ଲାଗୁ ତୋତେ କାହା ନଜର। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ, ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ। ପ୍ରେମ ଯାହାକୁ ମିଳେ, ପ୍ରେମ ଯାହାକୁ ମିଳେ ସେ ତାର ମୂଲ୍ୟ ବୁଝିପାରେ ନାହିଁ, ସେ ତାର ମୂଲ୍ୟ ବୁଝିପାରେ ନାହିଁ। ଯିଏ ନ ପାଏ ସେ ଦିନ ରାତି ଝୁରୁଥାଏ, ଯିଏ ନ ପାଏ ସେ ଦିନ ରାତି ଝୁରୁଥାଏ। ଜନସିନା ଭୁଲିଯାଏ ଅମାବାସ୍ୟା ରାତି, ଜନସିନା ଭୁଲିଯାଏ ଅମାବାସ୍ୟା ରାତି। ରାତି ଭୁଲେ ନାହିଁ ଜହ୍ନ, ରାତି ଭୁଲେ ନାହିଁ ଜହ୍ନ। ତୁମେ ସିନା ଭୁଲିଯିବ ମୋତେ, ତୁମେ ସିନା ଭୁଲିଯିବ ମୋତେ, ହେଲେ ମୁଁ ଭୁଲିବିନି କେବେ ତୁମକୁ, ହେଲେ ଭୁଲିବିନି ମୁଁ କେବେ ତୁମକୁ। ନା ତୋତେ ପାଇବାର ଓକାତ ଅଛି ମୋର, ନା ତୋତେ ପାଇବାର ଓକାତ ଅଛି ମୋର, ନା ହରେଇବାର ହିଁ ମୋର, ନା ହରେଇବାର ହିଁ ମୋର। କିନ୍ତୁ ଏକଥା ସତ, କିନ୍ତୁ ଏକଥା ସତ, ଯଦି ଅନ୍ୟ କାହାର ହେଲି, ଯଦି ଅନ୍ୟ କାହାର ହେଲି, ଭାବିବୁନି କି ମୁଁ ଖୁସିରେ ସମ୍ପର୍କ କରିଛି, ଭାବିବୁନି କି ମୁଁ ଖୁସିରେ ସମ୍ପର୍କ କରିଛି। ସେ ସମ୍ପର୍କ ନା ଥିବ ମଜବୁରି, ସେ ସମ୍ପର୍କର ନା ଥିବ ମଜବୁରି। ଭାବିଥିଲି ମୁଁ ଭୁଲିଯିବି ତୁ ମୋତେ ଭୁଲିଗଲା ପରେ, ଭାବୁଥିଲି ମୁଁ ବି ଭୁଲିଯିବି ତୁ ମୋତେ ଭୁଲିଗଲା ପରେ। ଭାବିଥିଲି ଏକୁଟିଆ ବଞ୍ଚିଯିବି ତୁ ଚାଲିଗଲା ପରେ, ଭାବିଥିଲି ଏକୁଟିଆ ବଞ୍ଚିଯିବି ତୁ ଚାଲିଗଲା ପରେ। ଭାବିଥିଲି ଆଖି ଲୁହ ପିଇଯିବି ତୁ ଲୁହ ଦେଲା ପରେ, ଭାବିଥିଲି ଆଖି ଲୁହ ପିଇଯିବି ତୁ ଲୁହ ଦେଲା ପରେ। ଭାବିଥିଲି ଦୁଃଖ ତକ ସହିଯିବି ତୁ ଦୁଃଖ ଦେଲା ପରେ, ଭାବିଥିଲି ଦୁଃଖ ତକ ସହିଯିବି ତୁ ଦୁଃଖ ଦେଲା ପରେ। କିନ୍ତୁ ନା ଆଉ ମୁଁ ପାରୁନି, କିନ୍ତୁ ନା ଆଉ ମୁଁ ପାରୁନି। ଭାବୁଛି ଶୋଇଯିବି ମଶାଣି ଭୂଇଁରେ, ମଶାଣି ଭୂଇଁରେ। ସହିବାର ସବୁ ସୀମା ଟପିଗଲା ପରେ, ସହିବାର ସବୁ ସୀମା ଟପିଗଲା ପରେ।